ଦେଖନ୍ତୁ, ପ୍ରଥମ କଥା ହେଉଛି ଯେ ଯେମିତି ଏଇଟା ତ ଗୋଟେ ଦିନିଆର ପ୍ଲାନ୍ ନୁହେଁ। ନିଶ୍ଚିତ ଭାବରେ ଏଇଟାକୁ ଏଇ ଯେଉଁ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଅତି କମ୍ ସେ କମ୍ 2-3 ମାସ ତଳୁ ଯେବେଠୁ ସେ ଆସିନଥିଲା ସେବେଠୁ ସେ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ଚେଷ୍ଟା କରାଯାଇଛି ଏବଂ ସେ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରିବା ପାଇଁ ବିଭିନ୍ନ ସମୟରେ ବିଭିନ୍ନ ପୋଲିସ ଅଧିକାରୀ, ଜେଲ୍ ଅଧିକାରୀ ଏବଂ ଅନ୍ୟାନ୍ୟ ଡକ୍ଟର୍ସ ମଧ୍ୟ ସମସ୍ତେ ମାନେ ନିଜ ନିଜର ଇଣ୍ଡିଭିଜୁଆଲ୍ ରୋଲ୍ଟା ପ୍ଲେ କରିଛନ୍ତି ଏବଂ ଏଇ ଇଣ୍ଡିଭିଜୁଆଲ୍ ରୋଲ୍ ଯିଏ ଯାହା କରିଛନ୍ତି ଏବଂ ସମସ୍ତେ ପ୍ଲେ ତ କରୁନାହାନ୍ତି, ନିଶ୍ଚିତ ଭାବରେ ପଇସା ଦ୍ୱାରା କିଣା ଯାଇଛନ୍ତି ଏବଂ ପଇସାର କରିସାରିଲା ପରେ ସେ ତାକୁ ଲାଷ୍ଟକୁ ପ୍ଲାନ୍ଟାକୁ ଏକ୍ଜିକ୍ୟୁଟ୍ କରୁଛନ୍ତି। ତେଣୁ ଏଇଟାର କହିବାର ନିଶ୍ଚିତ ଭାବରେ ସତ ଯେ ଏଇ ଯେଉଁ କରିବା ପାଇଁ ବିପୁଳ ପରିମାଣରେ ପଇସା ମଧ୍ୟ ଲାଗିଛି, ଯଦିଓ ସେ ପାଖାପାଖି 15 ବର୍ଷ ହେଲାଣି ଜେଲ୍ରେ ରହିଛି ଏବଂ ଜେଲ୍ରେ ରହିଲା ଭିତରେ ଯଦି ନିଶ୍ଚିତ ଭାବରେ ରହିକି ମଧ୍ୟ ଫୋନ୍ ଦ୍ୱାରା ସେ ତା'ର ନିଜର ଯେଉଁ ଦବଦବାଟା, ନିଜର ଯେଉଁ ଥ୍ରେଟନିଂଟା, ନିଜର ଯେଉଁ କ୍ରାଇମ୍ଟା, ଆକ୍ଟିଭିଟିଜ୍ଟାକୁ ଚଲେଇ ରଖିଛି, କିନ୍ତୁ ତା ଏଇ ଯେଉଁ ପରିମାଣର ଯେଉଁ ବିପୁଳ ଅର୍ଥ ଏଇଟା ମଧ୍ୟ କେଉଁ ଜାଗାରୁ ଆସିଲା, ଏଇଟା କୌଣସି ଯେଉଁ ଅଥରିଟି ବି କାମ କରୁଛନ୍ତି ଏଇଟା ଅଳ୍ପ ପଇସାରେ କରାଯାଇନଥିବ, ନିଶ୍ଚୟ କୋଟି ଟଙ୍କାର ଗୋଟେ ଡିଲ୍ ହୋଇଛି ଏବଂ ଏଇ ଡିଲ୍ରେ ଯେଉଁ ଟଙ୍କା ମାନେ ଯେଉଁ ଲୋକଙ୍କୁ ଆସିଥିବ ବା କେଉଁ ସୋର୍ସରୁ ଆସିଲା ଏଇଟା ମଧ୍ୟ ଇନଭେଷ୍ଟିଗେସନ୍ ଦରକାର ଏବଂ ଏଇ ଇନଭେଷ୍ଟିଗେସନ୍ ଯଦି କଲେ ମଧ୍ୟ ହୁଏତ ବହୁତ ଅଧିକାରୀ, ସରକାରୀ ଅଧିକାରୀ ନିଶ୍ଚିତ ଭାବରେ ଯେଉଁମାନେ କି ଏଥିରେ ଇଣ୍ଡିଭିଜୁଆଲ ରୋଲ୍ ପ୍ଲେ କରୁଛନ୍ତି ସେମାନେ ଲାଇମ୍ ଲାଇଟ୍କୁ ଆସିପାରିବେ ଏବଂ ଭବିଷ୍ୟତ ପାଇଁ ଗୋଟେ ଉଦାହରଣ ରହିପାରିବ ଯେ ଏଇଭଳିଆ ମଧ୍ୟ ମାନେ ଆଉ ନ କରିବା ପାଇଁ ବା ଏଇଭଳିଆ ତାକୁ ସାହାଯ୍ୟ ନ କରିବା ପାଇଁ କରିବେ, କାରଣ ଏଇଟା ଯେ ରିପିଟେସନ୍ ହେବନି କୁହା ନ ଯାଇପାରେ, ତେଣୁ ଆଉ ଥରେ ରିପିଟ୍ ହେଇଯାଇପାରେ, ସେଥିପାଇଁ ଗୋଟେ ଏହାର ଗୋଟେ ଆଜ୍ଞା ଆଜ୍ଞା ସାର୍ କୁହନ୍ତୁ କୁହନ୍ତୁ ଆଜ୍ଞା। ତେଣୁ ଏଥିପାଇଁ ଗୋଟେ ନିଶ୍ଚିତ ଭାବରେ ଗୋଟେ ଭଲ ପରିମାଣରେ ଇନଭେଷ୍ଟିଗେସନ୍ ଦରକାର, ଭଲ ଇନଭେଷ୍ଟିଗେସନ୍ ଏବଂ ଭଲ ଇନଭେଷ୍ଟିଗେସନ୍ ଗୋଟେ ଏକ୍ଜାମ୍ପଲାରୀ ପନିସମେଣ୍ଟ ବି ହେବା କଥା, ଖାଲି ଇନଭେଷ୍ଟିଗେସନ୍ ହେବନି, ଏକ୍ଜାମ୍ପଲାରୀ ପନିସମେଣ୍ଟ ହେବା କଥା, କାରଣ ପ୍ରତ୍ୟେକ ଲୋକ ଦେଖନ୍ତୁ ଷ୍ଟାର୍ଟିଂ ଫ୍ରମ୍ ସମ୍ବଲପୁର ଟିଲ୍ ମଙ୍ଗଳାବାଗ ଥାନାଠୁ ଆପଣ ଦେଖନ୍ତୁ, ମଙ୍ଗଳାବାଗ ଥାନା ଅଧିକାରୀ ପାଖରେ ଗୋଟେ ଚୋର ହରିଗଲେ ଧରା ପଡ଼ିଯାଉଛି, ଚୋର ଗୋଟେ କେଉଁଠି ମୁଭମେଣ୍ଟ ହେଲା ତାଙ୍କର ଟ୍ରାକ୍ ରଖିବା କଥା, କିନ୍ତୁ ଏତେ ବଡ଼ ଗୋଟେ ଆସିଛି ଗୋଟେ ହାର୍ଡକୋର୍ କ୍ରିମିନାଲ୍ ତାର ସିଏ ଆସି ତାଙ୍କ ପାଖରେ ଖବର ନାହିଁ, ସେ ନିଜ ସମସ୍ତେ ନିଜର ଦୋଷ ଗଡ଼େଇ ଦେଉଛନ୍ତି ଷ୍ଟାର୍ଟିଂ ଫ୍ରମ୍ ସମ୍ବଲପୁର ଟୁ ଭୁବନେଶ୍ୱର ଆଣ୍ଡ ଅଲସୋ ଇଣ୍ଟେଲିଜେନ୍ସର ଡିପାର୍ଟମେଣ୍ଟର ରହିବା କଥା, ଷ୍ଟେଟ୍ ଇଣ୍ଟେଲିଜେନ୍ସ କ'ଣ କରୁଛି, ତେଣୁ ସିଏ ବି ଜାଣିବା କଥା, ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଯଦି ରଖୁଛନ୍ତି ତାହେଲେ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ ଇଣ୍ଟେଲିଜେନ୍ସ କାହିଁ ରଖୁଛି, ତେଣୁ ଏହି ସମସ୍ତଙ୍କର ରେସ୍ପନ୍ସିବିଲିଟି ଅଛି, କିନ୍ତୁ ସମସ୍ତେ କଷ୍ଟ ଯାଉଛନ୍ତି ଆମେ ଜାଣିନୁ ଆମେ ଜାଣିନୁ, ତେଣୁ ଗୋଟେ ଏକ୍ଜାମ୍ପଲାରୀ ପନିସମେଣ୍ଟ ବି ହେବା କଥା ଏବଂ ପ୍ରପର୍ ଇନଭେଷ୍ଟିଗେସନ୍ ହେଇକି ଯଦି ଦୋଷୀ ଗୁଡ଼ାକୁ ପନିସମେଣ୍ଟ ହୁଅନ୍ତା ତାହେଲେ ହେବ ତାହେଲେ ହୁଅନ୍ତା, କିନ୍ତୁ ବର୍ତ୍ତମାନ ସ୍ଥିତିରେ କ'ଣ ତ ହେବ କହିପାରିବେ, କାରଣ ନିଶ୍ଚିତ ଭାବରେ ସିଏ ବର୍ତ୍ତମାନ ଆସିବ ତାକୁ ବାଡ଼ାବୁଡ଼ି କରିକି ବା ଯାହା କିଛି କଥା ଚୁପ୍ କରିଦେବେ, ସେ କହିବେ ହଁ ମୁଁ ଯାଇଥିଲି, ଜଣେ ଦୁଇ ଜଣ ବର୍ତ୍ତମାନ ଯେଉଁ ଲୋକଟା ବର୍ତ୍ତମାନ ସରେଣ୍ଡର କରିଛି ତାରି ଉପରେ ହଁ ମୁଁ ନିଶା ଔଷଧ ଦେଲି ନେଇ ପଳେଇଲି, ଅନ୍ୟମାନେ ଖସିଯିବେ, ତେଣୁ ପ୍ରପର୍ ଇନଭେଷ୍ଟିଗେସନ୍ ଦରକାର।